ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ଓଡ଼ିଆ ସଂଖ୍ୟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏକରେ ଶୂନ, ଦଶ। ଏକରେ ଏକ ଏଗାର, ଏକରେ ଦୁଇ ବାର, ଏକରେ ତିନି ତେର, ଏକରେ ଚାରି ଚଉଦ, ଏକରେ ପାଞ୍ଚ ପନ୍ଦର, ଏକରେ ଛଅ ଷୋହଳ, ଏକରେ ସାତ ସତର, ଏକରେ ଆଠ ଅଠର, ଏକରେ ନଅ ଉଣେଇଶ, ଦୁଇରେ ଶୂନ କୋଡ଼ିଏ, ଦୁଇରେ ଏକ ଏକୋଇଶ, ଦୁଇରେ ଦୁଇ ବାଇଶ, ଦୁଇରେ ତିନି ତେଇଶ, ଦୁଇରେ ଚାରି ଚବିଶ, ଦୁଇରେ ପାଞ୍ଚ ପଚିଶ, ଦୁଇରେ ଛଅ ଛବିଶ, ଦୁଇରେ ସାତ ସତେଇଶ, ଦୁଇରେ ଆଠ ଅଠେଇଶ, ଦୁଇରେ ନଅ ଅଣତିରିଶ, ତିନିରେ ଶୂନ ତିରିଶ, ତିନିରେ ଏକ ଏକତିରିଶ, ତିନିରେ ଦୁଇ ବତିଶ, ତିନିରେ ତିନି ତେତିଶ, ତିନିରେ ଚାରି ଚଉତିରିଶ, ତିନିରେ ପାଞ୍ଚ ପଇଁତିରିଶ, ତିନିରେ ଛଅ ଛତିଶ, ତିନିରେ ସାତ ସଇଁତିରିଶ, ତିନିରେ ଆଠ ଅଠତିରିଶ, ତିନିରେ ନଅ ଅଣଚାଳିଶ, ଚାରିରେ ଶୂନ ଚାଳିଶ, ଚାରିରେ ଏକ ଏକଚାଳିଶ, ଚାରିରେ ଦୁଇ ବୟାଳିଶ, ଚାରିରେ ତିନି ତେୟାଳିଶ, ଚାରିରେ ଚାରି ଚଉରାଳିଶ, ଚାରିରେ ପାଞ୍ଚ ପଇଁଚାଳିଶ, ଚାରିରେ ଛଅ ଛୟାଳିଶ, ଚାରିରେ ସାତ ସତଚାଳିଶ, ଚାରିରେ ଆଠ ଅଠଚାଳିଶ, ଚାରିରେ ନଅ ଅଣଚାଶ, ପାଞ୍ଚରେ ଶୂନ ପଚାଶ, ପାଞ୍ଚରେ ଏକ ଏକାବନ, ପାଞ୍ଚରେ ଦୁଇ ବାଉନ, ପାଞ୍ଚରେ ତିନି ତେପନ, ପାଞ୍ଚରେ ଚାରି ଚଉବନ, ପାଞ୍ଚରେ ପାଞ୍ଚ ପଞ୍ଚାବନ, ପାଞ୍ଚରେ ଛଅ ଛପନ, ପାଞ୍ଚରେ ସାତ ସତାବନ, ପାଞ୍ଚରେ ଆଠ ଅଠାବନ, ପାଞ୍ଚରେ ନଅ ଅଣଷଠି, ଛଅରେ ଶୂନ ଷାଠିଏ, ଛଅରେ ଏକ ଏକଷଠି, ଛଅରେ ଦୁଇ ବାଷଠି, ଛଅରେ ତିନି ତେଷଠି, ଛଅରେ ଚାରି ଚଉଷଠି, ଛଅରେ ପାଞ୍ଚ ପଞ୍ଚଷଠି, ଛଅରେ ଛଅ ଛଅଷଠି, ଛଅରେ ସାତ ସତଷଠି, ଛଅରେ ଆଠ ଅଠଷଠି, ଛଅରେ ନଅ ଅଣସ୍ତରୀ, ସାତରେ ଶୂନ ସତୁରୀ, ସାତରେ ଏକ ଏକସ୍ତରୀ, ସାତରେ ଦୁଇ ବାସ୍ତରୀ, ସାତରେ ତିନି ତେସ୍ତରୀ, ସାତରେ ଚାରି ଚଉସ୍ତରୀ, ସାତରେ ପାଞ୍ଚ ପଞ୍ଚସ୍ତରୀ, ସାତରେ ଛଅ ଛଅସ୍ତରୀ, ସାତରେ ସାତ ସତସ୍ତରୀ, ସାତରେ ଆଠ ଅଠସ୍ତରୀ, ସାତରେ ନଅ ଅଣାଅଶୀ, ଆଠରେ ଶୂନ ଅଶୀ, ଆଠରେ ଏକ ଏକାଅଶୀ, ଆଠରେ ଦୁଇ ବୟାଅଶୀ, ଆଠରେ ତିନି ତେୟାଅଶୀ, ଆଠରେ ଚାରି ଚଉରାଅଶୀ, ଆଠରେ ପାଞ୍ଚ ପଞ୍ଚାଅଶୀ, ଆଠରେ ଛଅ ଛୟାଅଶୀ, ଆଠରେ ସାତ ସତାଅଶୀ, ଆଠରେ ଆଠ ଅଠାଅଶୀ, ଆଠରେ ନଅ ଅଣାନବେ, ନଅରେ ଶୂନ ନବେ, ନଅରେ ଏକ ଏକାନବେ, ନଅରେ ଦୁଇ ବୟାନବେ, ନଅରେ ତିନି ତେୟାନବେ, ନଅରେ ଚାରି ଚଉରାନବେ, ନଅରେ ପାଞ୍ଚ ପଞ୍ଚାନବେ, ନଅରେ ଛଅ ଛୟାନବେ, ନଅରେ ସାତ ସତାନବେ, ନଅରେ ଆଠ ଅଠାନବେ, ନଅରେ ନଅ ଅନେଶତ, ଦଶରେ ଶୂନ ଶହେ।